ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ ନାମ ଅମୃତ ଉଦ୍ୟାନକୁ ପରିବର୍ତ୍ତନ କରାଯାଇଛି। ତେବେ ଏହି ମୋଗଲ ଗାର୍ଡେନ ଦିଲ୍ଲୀର ରାଷ୍ଟ୍ରପତି ଭବନ ପରିସରରେ ରହିଛି। ଏହି ଉଦ୍ୟାନ ଅନେକ ସ୍ୱଦେଶୀ ଏବଂ ବିଦେଶୀ ଫୁଲର ସମ୍ଭାର ରହିଛି। ଟୁଲିପ ଗୋଲାପ ସହିତ ବିଭିନ୍ନ ପ୍ରକାର ଫୁଲ ରହିଛି। ଏହି ଗାର୍ଡେନ 15 ଏକର ଜାଗାରେ ବ୍ୟାପିଛି। ଏହା ଭାରତୀୟ ସଂସ୍କୃତି ଏବଂ ମୋଗଲ ଶୈଳୀରେ ନିର୍ମିତ ହୋଇଥିଲା। ତେବେ ଏହାର ଇତିହାସ କ'ଣ ଜାଣିବା ସେ ସମ୍ପର୍କରେ। ମୋଗଲ ଗାର୍ଡେନ ବ୍ରିଟିଶ ଶାସନ ସମୟରେ ତିଆରି କରାଯାଇଥିଲା। ମୋଗଲ ଗାର୍ଡେନ ନାମକ ମୋଗଲ ଶାସକମାନଙ୍କ ଦ୍ୱାରା ସୂଚିତ କରେ ଯେ ଏହା ନିଶ୍ଚିତ ଭାବେ ମୋଗଲ ଶାସକମାନଙ୍କ ଦ୍ୱାରା ନିର୍ମିତ ହୋଇଛି, କିନ୍ତୁ ବ୍ରିଟିଶ ଶାସନ ସମୟରେ ଏହି ଉଦ୍ୟାନ ତିଆରି କରାଯାଇଥିଲା ଏହା ନୁହେଁ। ଯେତେବେଳେ ବ୍ରିଟିଶମାନେ ଭାରତ ଶାସନ କରୁଥିଲେ, ଦେଶର ରାଜଧାନୀ କୋଲକାତା ଥିଲା। 1991ରେ ଭାରତର ରାଜଧାନୀ ଦିଲ୍ଲୀକୁ ଉଠି ଆସିଲା। ଦିଲ୍ଲୀରେ ଏକ ହାଉସ୍ ନିର୍ମାଣ କରାଯାଇଥିଲା ଯାହାର ନାମ ଥିଲା ବ୍ରିଟିଶ ଶାସନ ସମୟରେ ଭାଇସରାୟଙ୍କ ନାଁରେ ରହିବ। ପର ମୁହୂର୍ତ୍ତରେ ସ୍ୱାଧୀନତା ପରେ ଏହି ହାଉସ୍ ରାଷ୍ଟ୍ର ଭବନ ପରିଣତ ହେଲା। ଏହି ବିଲ୍ଡିଂର ଡିଜାଇନ୍ ବ୍ରିଟିଶ ଶିଳ୍ପୀ ସାର୍ ଏଡୱିନ୍ ଲୁଟିସ୍ ମୋଗଲ ଗାର୍ଡେନର ମାନଚିତ୍ର ଇଂଲଣ୍ଡରୁ ଭାରତ ଆସିବା ପରେ ପ୍ରସ୍ତୁତ କରିଥିଲେ। 1917ରେ ମୋଗଲ ଗାର୍ଡେନ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। 1928ରେ ଏହି ଉଦ୍ୟାନ ସମ୍ପୂର୍ଣ୍ଣ ହୋଇଥିଲା। ରାଇସିନା ପାହାଡ଼ ଉପରେ ଏହି ରାଷ୍ଟ୍ରପତି ଭବନ ନିର୍ମାଣ ହୋଇଥିଲା। ଏଠାରେ ଇଂରାଜୀ ଶାସକ ଭାଇସରାୟଙ୍କ ପାଇଁ ଏକ ଫୁଲ ବଗିଚା ତିଆରି କରିଥିଲେ। ମୋଗଲ ଗାର୍ଡେନ ହେଉଛି ଏକମାତ୍ର ଉଦ୍ୟାନ ଯେଉଁଠାରେ ସାରା ବିଶ୍ୱର ରଙ୍ଗୀନ ଫୁଲ ଦେଖିବାକୁ ମିଳେ। ମୋଗଲ ଗାର୍ଡେନକୁ 4 ଭାଗରେ ବିଭକ୍ତ କରାଯାଇଛି: ସ୍କୋୟାର ଗାର୍ଡେନ, ଲଙ୍ଗ୍ ଗାର୍ଡେନ, ପର୍ଦ୍ଦା ଗାର୍ଡେନ ଏବଂ ସର୍କୁଲାର ଗାର୍ଡେନ। ରାଷ୍ଟ୍ରୀୟ ଭବନରେ ମୋଗଲ ବଗିଚା। ସାଧାରଣ ଲୋକଙ୍କ ପାଇଁ ପ୍ରଥମ ରାଷ୍ଟ୍ରପତି ମୋଗଲ ଗାର୍ଡେନ ଖୋଲିଥିଲେ। ସ୍ୱାଧୀନତା ପରେ ଭାଇସରାୟ ହାଉସ୍ର ନାମ ପରିବର୍ତ୍ତନ କରାଯାଇଥିଲା ରାଷ୍ଟ୍ରପତି ଭବନରେ। ପ୍ରଥମ ରାଷ୍ଟ୍ରପତି ଦେଶର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯିଏକି ଏଠି ରହିଥିଲେ। ତାପରେ ସେ ସାଧାରଣ ଲୋକଙ୍କ ପାଇଁ ମୋଗଲ ଗାର୍ଡେନ ଖୋଲିଥିଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ସାଧାରଣ ଲୋକଙ୍କ ପାଇଁ ମୋଗଲ ଗାର୍ଡେନ ଖୋଲାଯାଉଛି। ବର୍ତ୍ତମାନ ଏହାର ନାମ ଅମୃତ ଉଦ୍ୟାନକୁ ପରିବର୍ତ୍ତନ କରାଯାଇଛି।